ଆସିଗଲା ହସି ହସି ଗଡ଼ିବାର ସୁଯୋଗ ଆସିଗଲା। ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ମାରିଦିଅନ୍ତୁ କରୁଥିବା ପୁଚ୍ କିନି ଆଉ ହସିବାର ସୁଯୋଗ ନିଅନ୍ତୁ। ହଁ ଆଜ୍ଞା, ହସିବାର ସୁଯୋଗ ଅଧାଡ଼ିଆଙ୍କ ସାଙ୍ଗରେ ସବୁ ଭିଡ଼ିଓ ଦେଖନ୍ତୁ। ହଁ ଆଜ୍ଞା, ନମସ୍କାର। କଣ ହେଲା? ହାତଟା କଣ ହେଲା? ଫୁଟିଗଲା। ହାତଟା ଚୁଚୁମ୍ ବେ କପଡ଼ା କାହା ଅଛି? କପଡ଼ା ତ ନାହିଁ। କପଡ଼ା ତୁ କୁଆଡ଼େ ହେଲା? କପଡ଼ା ନାହିଁ। କପଡ଼ା ଜଣଙ୍କ କତିରେ ଅଛି। ଏମିତି ବର୍ଷା ହବାର କପଡ଼ାଟା ଅଛି। କଣ କରିବା? ଚାଲ ମୁଁ ତୁମକୁ ଡାକ୍ତରଖାନା ନେଇଯାଉଛି। ମୁଁ ଧରିକି ବସି ପଡ଼। ଚାଲ ମୁଁ ତୁମକୁ ଡାକ୍ତରଖାନା ନେଇଯାଉଛି। ରାମୁ କାକା, ଏଇ ରାମୁ କାକା, କଣ ହେଲା ମ? ତମେ କଣ ମୋ ଓଢ଼ଣୀ ଦେଖିଛ? କୁଆଡ଼େ ଖୋସାଲିଣି, ଜମା କୁଆଡ଼େ ପାଉନି। ମୁଁ ଦେଖିନି, ସେ ରାଜା ନେଇଛି। ଆଚ୍ଛା, ରାଜା ନେଇଛି। ତାର ଏତେ ସାହସ, ଛୋଟ କର୍ମଚାରୀ ହେଇକି ତାର ଏତେ ସାହସ, ସେ ମୋ ଓଢ଼ଣୀକି ଟଚ୍ କରିଲା। ଓ ହେଲୋ ରାଜା, ତମର ଏତେ ବଡ଼ ସାହସ ମୋ ଓଢ଼ଣୀକି ନେଇକି ତମେ 2 ଟଙ୍କିଆ କର୍ମଚାରୀ ହାତରେ ବାନ୍ଧିଦେଲ। ଇଏ ତ ଆପଣ କମ୍ପାନୀର ଶ୍ରମିକ, ଆପଣ ଏମିତି କେମିତି କହିପାରୁଛନ୍ତି? ମୁଁ ତ ତାକୁ ବସ୍ ଟିକେ ସାହାଯ୍ୟ କଲି। ଆପଣ ଦୟାକରି ମଣିଷଙ୍କ ହାତ ଗୋଡ଼ ସହିତ ଖେଳିବେନି। ଓ ହେଲୋ, ସେଟା ମୋର ବାଜେ କଥା କହିବାର ଅଭ୍ୟାସ ନାହିଁ। ଆଉ ଗୋଟେ କଥା, ତମେ ମୋ କମ୍ପାନୀର ୟୁନିୟନ ଲିଡର ନୁହେଁ କି ଆଡଭାଇଜର ନୁହେଁ, ବୁଝିଲ? ୟୁ ଆର୍ dismiss. You understand? You better understand. ଭାବୁଛନ୍ତି ଆପଣ ଓଢ଼ଣୀ ନେଇ କଣ ତା ଗାର୍ଲଫ୍ରେଣ୍ଡକୁ ଦେଇଥିଲା ନା ଆମ କମ୍ପାନୀର ଜଣେ ଶ୍ରମିକର ଜୀବନ ବଞ୍ଚେଇଥିଲା? ଆପଣ ଏଇ ଲାଷ୍ଟକୁ ଏଇ ପୁରସ୍କାର ଦେଲେ ନା? ଆପଣ ଯଦି ରାଜା କମ୍ପାନୀରୁ ବାହାର କରିଦେଲେ ତାହେଲେ ଆମେ ସମସ୍ତେ ବି କମ୍ପାନୀରୁ ରିଜାଇନ୍ ଦେଇଦେବୁ। ଏଇ କଥା କହୁଛ ରାମ କାକା? ତମେ ପୁରା 20 ବର୍ଷ ହେଲା ଆମ କମ୍ପାନୀରେ କାମ କରି ଆସୁଛ। 2 ମାସ ହେଲା ସିଏ ଆସିଛି, ତା ପାଇଁ ତମେ ମତେ ସିଏ କଣ ଏତେ ଆପଣାର ହେଇଗଲା ମୋ ଠାରୁ? 2 ବର୍ଷ ନୁହେଁ କି 20 ବର୍ଷ କଥା ନୁହେଁ, ଏଇଟା ନ୍ୟାୟର କଥା। ଫ୍ୟାକ୍ଟ୍ରି ସବୁ ମନ୍ଦିର ଘର ବୋଲି ମାନେ, ଆଉ ଏଠିକା ଥିବା ଶ୍ରମିକ ମାନଙ୍କୁ ମୁଁ ମୋ ନିଜ ଧର୍ମ ସ୍ୱାମୀ ପରି ସ୍ନେହ କରେ। କଥା ଯଦି ସତ, ଯଦି ଆପଣ ବେଶୀ ତମ ଓଢ଼ଣୀକି ଭଲ ପାଉଥିବେ ତାହେଲେ ରାଜାକୁ ଚାକିରି ରଖନ୍ତୁ, ନହେଲେ ଚାକିରିରୁ ବାହାର କରିଦିଅନ୍ତୁ। ମୁଁ ଆଜି ପ୍ରମାଣ କରିଦେବି, ମୁଁ ମୋ ଓଢ଼ଣୀ ଠାରୁ ତମମାନଙ୍କୁ ବହୁତ ଭଲ ପାଏ, ବୁଝିଲ? ଆଉ ତମକୁ ଦେଖେଇଦେବି ଓଢ଼ଣୀକି ଯିଏ ଧରେ ତାର ମୁଁ କି ଅବସ୍ଥା କରେ। ରାମୁ କାକା, ମାଚିସ୍ ବସ୍ ନିଅନ୍ତୁ ମ୍ୟାଡ଼ାମ। ତେଲଟା ଦିଅ, ନଡ଼ିଆ ତେଲ, ପତଞ୍ଜଳି ନଡ଼ିଆ ତେଲ, ଭଲ ଜଳିବ। ମ୍ୟାଡ଼ାମ ମାଚିସ୍ ଲଗେଇବି, ଆସିବେ। ମାଚିସ୍ ବକ୍ସ।